ଶିବଙ୍କ ସହ ଜଡ଼ିତ ପ୍ରତ୍ୟେକ ଜିନିଷର ଅର୍ଥ ଏବଂ ପ୍ରକୃତ ଶିବ ଭକ୍ତର 10ଟି ଲକ୍ଷଣ। ପରମେଶ୍ୱର ସଦାଶିବଙ୍କୁ ତ୍ରୟମ୍ବକ ମଧ୍ୟ କୁହାଯାଏ। ତୃତୀୟ ନୟନ ହେଉଛି ତାଙ୍କର ପ୍ରଥମ ପରିଚୟ। ଏହା ଆଜ୍ଞାଚକ୍ରର ଜାଗୃତିର ସୂଚକ। ଏହା ଦର୍ଶାଇଥାଏ ଯେ ସେ ହେଉଛନ୍ତି ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର ଦ୍ରଷ୍ଟା, ତ୍ରିକାଳଦର୍ଶୀ। ତୃତୀୟ ନୟନକୁ ବୈଶ୍ୱାନର ଲୋଚନ ମଧ୍ୟ କୁହାଯାଏ। ପ୍ରତ୍ୟେକ ମଣିଷ ମଧ୍ୟରେ ଏହି ତୃତୀୟ ନୟନ ଅବସ୍ଥାନ କରିଅଛି ମସ୍ତକରେ। ଯେଉଁ ମନୁଷ୍ୟ ଏହା ଜାଗ୍ରତ କରିଥାଏ, ସେ ଧୀରେ ଧୀରେ ଶିବତତ୍ତ୍ୱ ପ୍ରାପ୍ତି ହୋଇଥାଏ। ଶିବଙ୍କର ଆନନ୍ଦାଶ୍ରୁରୁ ଜାତ ହୋଇଥିବା ରୁଦ୍ରାକ୍ଷ ସଂସାରର ସବୁଠାରୁ ଶକ୍ତିଶାଳୀ ଏବଂ ପବିତ୍ର ବୀଜ। ଏହା ଦର୍ଶାଇଥାଏ ଯେ ଶିବଙ୍କର ପ୍ରତ୍ୟେକ ଅଂଶରେ ସଞ୍ଜୀବନୀ ବା ମହାମୃତ୍ୟୁଞ୍ଜୟ ତତ୍ତ୍ୱ ରହିଅଛି, ଯାହାକି ଯେକୌଣସି ଜୀବ ସୃଷ୍ଟି କରିପାରେ। ମହାଦେବଙ୍କ ହାତରେ ଶୋଭା ପାଉଥିବା ତ୍ରିଶୂଳ ହେଉଛି ତିନୋଟି ଶୂଳ ବା ତିନୋଟି ନାଡ଼ି, ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା ନାଡିର ସୂଚକ। ଏହାକୁ ସତ୍ତ୍ୱ, ରଜ, ତମ କିମ୍ବା ସୃଷ୍ଟି, ସ୍ଥିତି ବା ବିଲୟର ଏକ ଧାରକ ହିସାବରେ ଗ୍ରହଣ କରାଯାଇଥାଏ ଏବଂ ବର୍ଣ୍ଣନା କରାଯାଇଥାଏ। ଯେତେବେଳେ ତ୍ରିଶୂଳ ଉପରକୁ ବା ଊର୍ଦ୍ଧ୍ୱକୁ ମୁଖ କରି ରହିଥାଏ, ସେତେବେଳେ ଏହା ଶକ୍ତିର ଊର୍ଦ୍ଧ୍ୱଗାମୀ ହେବା ସୂଚାଇଥାଏ ଏବଂ ଯେତେବେଳେ ଏହାକୁ ଶିବ କାହାକୁ ମାରିବା ପାଇଁ ନିମ୍ନମୁଖୀ କରିଥାନ୍ତି, ଅର୍ଥାତ୍ ତାହାର ସମସ୍ତ ଶକ୍ତିକୁ ସେ ନିମ୍ନଗାମୀ କରିଥାନ୍ତି। ଡମ୍ବରୁ ବିଷୟରେ ଆପଣମାନଙ୍କୁ ଆଗରୁ ଅନେକ ଭିଡିଓରେ ମୁଁ କହିସାରିଛି। ଏହା ହେଉଛି ଅନନ୍ତତା, ସମୟ ଗଣନା ଯନ୍ତ୍ର ବା ଇନଫାନାଇଟି ପ୍ରତୀକ। ଏହାର ଯେଉଁ ଶବ୍ଦ ତାବଡ଼ା ତାବଡ଼ା, ଏହି ଶବ୍ଦ ବାହାରିଥାଏ ଡମ୍ବରୁରୁ, ଏହାର ଅର୍ଥ ହେଉଛି ସଂସାରରେ କୌଣସି ଶକ୍ତି ସବୁଠାରୁ ବଡ଼ ନୁହେଁ, ତାହାଠାରୁ ବଡ଼ ମଧ୍ୟ ରହିଥାନ୍ତି। ମହାଦେବ ଏବଂ ସର୍ପ ପରସ୍ପର ସହିତ ଓତପ୍ରୋତ ଭାବରେ ଜଡ଼ିତ। ବାସୁକୀ ନାଗରାଜ ତାଙ୍କ ଗଳାରେ ସବୁବେଳେ ଶୋଭା ପାଉଥାନ୍ତି। ଏହି ସର୍ପ ହେଉଛନ୍ତି କୁଣ୍ଡଳିନୀ ଶକ୍ତିର ପ୍ରତୀକ। ଯେଉଁ ଯୋଗୀ ଋଷିମାନେ ନିଜର କୁଣ୍ଡଳିନୀ ଶକ୍ତି ଉପରେ ଆୟତ୍ତ ରଖିଥାନ୍ତି ଏବଂ ନିଜର ନିଶ୍ୱାସ ପ୍ରଶ୍ୱାସର ଗତିରେ ସ୍ଥିରତା ଆଣିପାରିଥାନ୍ତି, ସେହିମାନେ ସର୍ପକୁ ଧାରଣ କରିବାର କ୍ଷମତା ରଖିଥାନ୍ତି। ଶିବଙ୍କର ଧନୁକୁ ପିନାକ କୁହାଯାଏ, ସେଥିପାଇଁ ତାଙ୍କ ନାମ ପିନାକପାଣି ହୋଇଥାଏ। ଏହି ପିନାକର ଅର୍ଥ ହେଉଛି ମଜବୁତ, ଦୃଢ଼। ତେଣୁ ଏହି ଧନୁକୁ ମହାଦେବ ପ୍ରଳୟ ସମୟରେ ସମସ୍ତ ପାପୀମାନଙ୍କର ବିନାଶ ପାଇଁ ଏହାର ଉପଯୋଗ କରିଥାନ୍ତି। ଶିବଙ୍କୁ ସବୁବେଳେ ବାଘଛାଲ ପିନ୍ଧିଥିବାର ଏବଂ ବାଘଛାଲ ଉପରେ ବସି ତପସ୍ୟା କରୁଥିବାର ଦେଖାଯାଏ। ପୌରାଣିକ କଥା ଅନୁସାରେ ଏକ ଅସୁର ଯେ କି ବ୍ୟାଘ୍ର ରୂପରେ ଆକ୍ରମଣ କରିଥିଲା, ତାହାକୁ ଶିବ ମାରି ତାହାର ନିବେଦନ କ୍ରମେ ତାହାର ଖାଲକୁ ବା ଛାଲକୁ ଆସନ ଏବଂ ଆଭୂଷଣ ରୂପେ ଗ୍ରହଣ କରିଥିଲେ। ବାଘଛାଲ ମଧ୍ୟ ଆଉ ଗୋଟିଏ ଜିନିଷକୁ ଦର୍ଶାଇଥାଏ ଯେ ବାଘ ହେଉଛି ହିଂସାର ପ୍ରତୀକ। ମହାଦେବ ହିଂସା ଉପରେ ବିଜୟ ଲାଭ କରିଥାନ୍ତି। ତେଣୁ ଯେଉଁ ଜୀବ ତା ଜୀବନରେ ନିଜର ଧର୍ମ ପାଳନ କରିଛି, ନିଜର ହିଂସା ଧର୍ମ ପାଳନ କରିଛି, ତାହାର ଚର୍ମ ମଧ୍ୟ ମହାଦେବଙ୍କ ଶ୍ରୀଅଙ୍ଗରେ ଲାଗି ନିଶ୍ଚିନ୍ତ ଭାବରେ ମୁକ୍ତି ପାଇଛି। ସଭିଏଁ କୁହନ୍ତି ଯେ ମହାଦେବ ପାଉଁଶ ବୋଳି ହୁଅନ୍ତି ନିଜ ଶ୍ରୀଅଙ୍ଗରେ। ପ୍ରକୃତରେ ଭସ୍ମ ବା ପାଉଁଶର ଅର୍ଥ ହେଉଛି ଯେ ସମସ୍ତ ଇଚ୍ଛା ଶିବ ନିଜର ଭିତରେ ଥିବା, ନିଜ ମନରେ, ନିଜ ଶରୀରରେ ଥିବା ସମସ୍ତ କାମନାକୁ ଜାଳିପୋଡ଼ି ଭସ୍ମ କରିଦେଇଛନ୍ତି। ତେଣୁ ତାଙ୍କର ଏହି ଗୁଣ, ଯାହାକି ଭସ୍ମ ରୂପରେ ଆମେ ତାଙ୍କ ଦେହରେ ଲେପନ କରିଥାଉ, ଏବଂ ଭସ୍ମ ହେଉଛି ସଂସାରର ସତ୍ୟ। ପ୍ରତ୍ୟେକ ଜୀବ ଦିନେ ନା ଦିନେ ଜୀବାଶ୍ମରେ ବା ଭସ୍ମରେ ପରିବର୍ତ୍ତିତ ହୋଇଯିବ। ମହାଦେବ ଭସ୍ମକୁ ଲେପନ କରି ଏହା ଦେଖାଇଥାନ୍ତି ଯେ ସମଗ୍ର ସୃଷ୍ଟି ବା ସଂସାର ହେଉଛି ନଶ୍ୱର। ପ୍ରକୃତି ଏବଂ ପୁରୁଷଙ୍କର ସମନ୍ୱୟ ସଦାଶିବ ପରମେଶ୍ୱରଙ୍କର ସବୁଠାରୁ ବଡ଼ ରୂପ ହେଉଛି ଶିବଲିଙ୍ଗ। ଯେଉଁମାନେ ସାକାର ରୂପଧାରୀ, ତ୍ରିଶୂଳଧାରୀ, ଜଟାଧାରୀ ଶିବଙ୍କୁ ପୂଜା କରୁଛନ୍ତି, ସେହିମାନେ ଜାଣି ରଖିବା ଉଚିତ ଯେ ଶିବଲିଙ୍ଗ ହେଉଛି ସମଗ୍ର ସଂସାରର ଆଦିମୂଳ, ନିର୍ଗୁଣ ନିରାକାର ବ୍ରହ୍ମଙ୍କର ପ୍ରତୀକ।
ଶିବଙ୍କର ସବୁଠାରୁ ପ୍ରିୟ ପତ୍ର ହେଉଛି ବେଲପତ୍ର। ମା ଲକ୍ଷ୍ମୀଙ୍କ ଦ୍ୱାରା ସମର୍ପିତ ବିଲ୍ବ ବୃକ୍ଷର ଏହି ପତ୍ର ଶିବଙ୍କର ସମସ୍ତ ପୂଜାରେ ସମସ୍ତ ଅର୍ଚ୍ଚନାରେ ଲାଗିଥାଏ। ଏହାର ଔଷଧୀୟ ଗୁଣ ଆପଣମାନେ ନିଶ୍ଚିନ୍ତ ଭାବରେ ଅବଗତ ଥିବେ। ବେଲପତ୍ର ଶରୀରକୁ ଶୀତଳତା ପ୍ରଦାନ କରିଥାଏ, ମାନସିକ ଶାନ୍ତି ପ୍ରଦାନ କରେ। ତେଣୁ ମହାଦେବ ଏହାକୁ ସହର୍ଷେ ସ୍ୱୀକାର କରନ୍ତି ଏବଂ ଶୀଘ୍ର ଫଳ ପ୍ରଦାନ କରନ୍ତି। ସେଥିପାଇଁ ତାଙ୍କୁ ଆଶୁତୋଷ ମଧ୍ୟ କୁହାଯାଏ। ମହାଦେବଙ୍କର ବାହନ ହେଉଛି ନନ୍ଦୀ, ଏକ ବୃଷଭ, ଯେ କି ପରାକ୍ରମ ଏବଂ ବଳବୀର୍ଯ୍ୟକୁ ଦର୍ଶାଇଥାଏ। ଶାସ୍ତ୍ରରେ କୁହାଯାଇଥାଏ, ମୁଣ୍ଡ ଥଣ୍ଡା, ପେଟ ନରମ ଏବଂ ପାଦ ଗରମ ରହିବା ଦରକାର। ଜଣେ ସୁସ୍ଥ ଲୋକର ଏହା ହେଉଛି ଲକ୍ଷଣ। ମହାଦେବ ସବୁବେଳେ ନିଜ ମଥାରେ ନିଜ ମସ୍ତକରେ ଗଙ୍ଗାଙ୍କୁ ଧାରଣ କରିଥାନ୍ତି। ଦେବୀ ଗଙ୍ଗା ହେଉଛନ୍ତି ଶୀତଳତା ପ୍ରଦାନକାରୀ ଏବଂ ଅମୃତର ଧାରା। ଶିବଙ୍କର ଅନ୍ୟ ନାମ ହେଉଛି ଚନ୍ଦ୍ରଶେଖର ବା ଶଶାଙ୍କ ଶେଖର। ଯେତେବେଳେ ସେ ବିଷପାନ କରିଥିଲେ, ତାପରେ ତାଙ୍କର ସମଗ୍ର ଶରୀର ବିଷର ଜ୍ୱାଳାରେ ଗରମ ହୋଇଯାଇଥିଲା, ଉତ୍ତପ୍ତ ହୋଇଯାଇଥିଲା। ସେତିକିବେଳେ ଚନ୍ଦ୍ରଦେବ ଆସି ତାଙ୍କ ମସ୍ତକରେ ଅବସ୍ଥାନ କରିଥିଲେ। ଶିବଙ୍କ ମଥାରେ ଥିବା ଚନ୍ଦ୍ର ହେଉଛନ୍ତି ଦ୍ୱିତୀୟା ଚନ୍ଦ୍ର। ଏହା ଦର୍ଶାଇଥାଏ ଯେ ଶିବ ଚିରକୁମାର ହୋଇ ଆଗରୁ ରହିଥିଲେ, ରହିବେ ଏବଂ ଭବିଷ୍ୟତରେ ମଧ୍ୟ ରହିଥିବେ। ମହାକାଳ ଏବଂ ମହାକାଳୀ ନିଜର ଗଳାରେ ନୁରୁମୁଣ୍ଡ ବା ନରମୁଣ୍ଡ ମାଳ ଧାରଣ କରନ୍ତି। ଏହା ଦେଖାଇଥାଏ ଯେ ପ୍ରତ୍ୟେକ ଜୀବ ଦିନେ ନା ଦିନେ କାଳ ଗର୍ଭରେ ଲୀନ ହୋଇଯିବ ଏବଂ ତାଙ୍କର ସେହି ମାଳର ଗୋଟିଏ ମୁଣ୍ଡ ହୋଇ ସାଜିଯିବ। କଳି ଯୁଗରେ ଭଗବାନଙ୍କୁ ନେଇ ବେପାର ବାଣିଜ୍ୟ ବ୍ୟବସାୟ ଚାଲିଛି। ପ୍ରକୃତ ଭକ୍ତ ଭଗବାନଙ୍କର ପ୍ରକୃତ ସେବକ କିଏ ଠିକରେ ଜଣାପଡ଼େ ନାହିଁ। ତେବେ ଏହିଠାରେ ପ୍ରକୃତ ଶିବ ଭକ୍ତର 10ଟି ଲକ୍ଷଣ ମୁଁ ଆପଣମାନଙ୍କୁ ଜଣାଉଛି, ଟିକେ ମନ ଦେଇ ଶୁଣିବେ। କେବଳ ନାମ ବା ମନ୍ତ୍ର ଜପ କରିବା, ବିଭିନ୍ନ ପ୍ରକାରର ବେଶଭୂଷା ଧାରଣ କରିବା ଯେ ଭକ୍ତର ଲକ୍ଷଣ ତାହା ନୁହେଁ, ବରଂ ଶିବ ଯେଉଁ ଗୁଣ ସବୁଗୁଡ଼ିକର ଅଧିକାରୀ, ସେହି ଗୁଣଗୁଡ଼ିକୁ ନିଜ ଜୀବନରେ ପଦାର୍ପଣ କରିବା ହେଉଛି ପ୍ରକୃତ ଭକ୍ତର ଲକ୍ଷଣ ଏବଂ ଉଦ୍ଦେଶ୍ୟ। ଶିବ ଭକ୍ତର ପ୍ରଥମ ଲକ୍ଷଣ ହେଉଛି ଅଭ୍ୟାସ। ଯେଉଁ ମହାଦେବ ସକଳ ଶକ୍ତିର ଅଧିକାରୀ, ସେ ମଧ୍ୟ ନିଜର ଶିବ ତତ୍ତ୍ୱକୁ ବଜାୟ ରଖିବା ପାଇଁ ଧ୍ୟାନରତ ଥାନ୍ତି, ଧ୍ୟାନକୁ ଅଭ୍ୟାସ କରୁଥାନ୍ତି। ଦ୍ୱିତୀୟ ଲକ୍ଷଣ ହେଉଛି ବୈରାଗ୍ୟ। ବାହା ହେଇ ପିଲାଛୁଆ କରି ମଧ୍ୟ ସେ ସବୁବେଳେ ସମସ୍ତ ପ୍ରକାର ସାଂସାରିକ ସୁଖଠାରୁ ଦୂରରେ ରହିଥାନ୍ତି। ତୃତୀୟ ଲକ୍ଷଣ ହେଉଛି ତ୍ୟାଗ। ସମୁଦ୍ର ମନ୍ଥନରେ ଯେଉଁ ସବୁ ଦ୍ରବ୍ୟମାନ, ଯେଉଁ ସବୁ ସୁଖ ପ୍ରଦାନକାରୀ ଦ୍ରବ୍ୟମାନ ଆସିଥିଲା, ସେ ତାହାକୁ ଗ୍ରହଣ ନ କରି ଅମୃତକୁ ତ୍ୟାଗ କରି ମଧ୍ୟ ବିଷକୁ ପାନ କରିଥିଲେ। ଚତୁର୍ଥ ଲକ୍ଷଣ ହେଉଛି ସମଭାବାପନ୍ନ। ସେଥିପାଇଁ ତାଙ୍କୁ ଭୋଳାନାଥ କୁହାଯାଏ। ଦେବତା, ଅସୁର, ମାନବ ସମସ୍ତେ ମଧ୍ୟ ତାଙ୍କ ସାମ୍ନାରେ ଏକା। ସେ ସମସ୍ତଙ୍କ ଭିତରେ ଆତ୍ମାକୁ ଦର୍ଶନ କରିଥାନ୍ତି। ଯେଉଁ ଭକ୍ତ ମଧ୍ୟରେ ପଞ୍ଚମ ଲକ୍ଷଣ ବା କରୁଣା ଭାବ ଉତ୍ପନ୍ନ ହୋଇନାହିଁ, ସହାନୁଭୂତି ଭାବନା ଉତ୍ପନ୍ନ ହୋଇନାହିଁ, ସେ କେବେ ବି ଶିବଭକ୍ତ ହୋଇପାରିବ ନାହିଁ। ସେହିପରି ଷଷ୍ଠ ଲକ୍ଷଣ ଭାବରେ ଅହଙ୍କାର ଶୂନ୍ୟ ମଧ୍ୟ ରହିବା ଉଚିତ। ଜଣେ ଭକ୍ତ ମନରେ ଯେତେବେଳେ ଅହଙ୍କାର ଆସିଯାଇଥାଏ, ସେତେବେଳେ ତାର ଭକ୍ତି ତାଠାରୁ ଲୋପ ପାଇଯାଇଥାଏ। ଯେଉଁଭଳି ଭାବରେ ମହାଦେବ ସମସ୍ତଙ୍କୁ ସୁଖ ପ୍ରଦାନ କରି ନିଜେ ବିଷ ପିଇ ଦେଇଥିଲେ, ସେହିଭଳି ଭାବରେ ସମସ୍ତ ଦୁଃଖ କଷ୍ଟକୁ ପିଇଯିବା ଲକ୍ଷଣ ଗୋଟିଏ ଭକ୍ତ ମଧ୍ୟରେ, ଗୋଟିଏ ଶିବ ଭକ୍ତ ମଧ୍ୟରେ ନିହାତି ଭାବରେ ଆସିବା ଦରକାର। ଭକ୍ତିରେ ହିଁ ଶକ୍ତି, ଏହି ବିଶ୍ୱାସ ଜଣେ ଶିବ ଭକ୍ତ ମଧ୍ୟରେ ନିହାତି ଭାବରେ ରହିବା ଦରକାର, ଯାଦ୍ୱାରା ସେ ନିବିଡ଼ ଭାବରେ ସାରା ଜୀବନ ସମସ୍ତ ଜନ୍ମ ଶିବ ଭକ୍ତିରେ ଲୀନ ହୋଇପାରିବ। ଶିବଙ୍କର ସବୁଠାରୁ ବଡ଼ ଗୁଣ ହେଲା ନୀରବ ରହିବା ଏବଂ ନିଜର ଲକ୍ଷ୍ୟ ବା ନିଜର ସାଧନା ଉପରେ ଗୁରୁତ୍ୱ ଦେବା। ଯେଉଁମାନେ ଆବଶ୍ୟକତାଠାରୁ ଅଧିକ ଅଯଥା ଗପନ୍ତି, ଅଯଥା କଥାବାର୍ତ୍ତା କରନ୍ତି, ସେହିମାନେ କେବେହେଲେ ବି ଶିବଙ୍କୁ ପାଇପାରିବେ ନାହିଁ। ଯେଉଁମାନେ ପରନିନ୍ଦା, ପରଚର୍ଚ୍ଚା ଇତ୍ୟାଦିରେ ସମୟ ବ୍ୟତୀତ କରନ୍ତି, ସେମାନେ ମହାଦେବଙ୍କ ଠାରୁ ସବୁବେଳେ ଦୂରରେ ଥାଆନ୍ତି। ତେଣୁ ନୀରବ ରହିବା ଗୁଣଟି ଜଣେ ଭକ୍ତ ମଧ୍ୟରେ ରହିବା ଆବଶ୍ୟକ। ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ଥାଇ ମଧ୍ୟ ନିର୍ବିକାର, ନିରାଡମ୍ବର ଭଳି ମହାଦେବଙ୍କ ପରି ଜୀବନଯାପନ କରିବା ହେଉଛି
ପ୍ରକୃତ ଶିବ ଭକ୍ତର ଦଶମ ଲକ୍ଷଣ। ତେଣୁ ବନ୍ଧୁଗଣ, ମୋର ଏଇ ଛୋଟିଆ ପ୍ରୟାସ ଥିଲା ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିଛି ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।